ଆଳସ୍ୟତା ମଣିଷକୁ ଗଭୀର ବିପଦ ଭିତରକୁ ଠେଲି ଦେଇଥାଏ। ଆଳସ୍ୟ ମଣିଷ ବିଶୃଙ୍ଖଳିତ, କାରଣ ସେମାନେ ନିଜ କାମକୁ ଠିକ୍ ସମୟରେ କରିନଥାନ୍ତି, ଯାହା ଫଳରେ ସେମାନେ ସମାଜ ସହିତ ତାଳ ଦେଇ ଚାଲିପାରନ୍ତି ନାହିଁ। ସମାଜ ଦିପାଦ ଆଗରେ ଥିଲେ ଏମାନେ ଦିପାଦ ପଛରେ ରହିଯାଆନ୍ତି। ଚେଇଁ ଉଠିଲା ବେଳକୁ ସମୟ ହାତରୁ ଚାଲି ଯାଇଥାଏ, ଯାହା ଫଳରେ ସେମାନେ ବିଶୃଙ୍ଖଳିତ ହୋଇଯାଆନ୍ତି, ସମାଜ ଉପରେ ଦାଉ ସାଧନ୍ତି, ନିଜକୁ ସମାଜର ପ୍ରତିଦିନର ବ୍ୟବସ୍ଥାରେ ସାମିଲ କରିପାରନ୍ତି ନାହିଁ। ତେଣୁ ଆଳସ୍ୟତା ତ୍ୟାଗ କରନ୍ତୁ। ଆଳସ୍ୟ ମଣିଷ ବହୁତ ଦୁଃଖ ପାଏ। ପିଲାବେଳେ ସମସ୍ତେ ପାଠ ପଢ଼ିଥିବେ ପିମ୍ପୁଡ଼ି ଝିଣ୍ଟିକା ଗପ। ସେଇ ପିମ୍ପୁଡ଼ି ଝିଣ୍ଟିକା ଗପଟି, ଛୋଟିଆ ଗପଟି, ବହୁତ ଶିକ୍ଷା ଦିଏ। ପିମ୍ପୁଡ଼ି ଛୋଟିଆ ହେଲେ ବି ସେ ତା ନିଜ ଖାଦ୍ୟ ପାଇଁ ପ୍ରତି ମୁହୂର୍ତ୍ତରେ ଅନ୍ୱେଷଣ କରିଥାଏ। ଝିଣ୍ଟିକାଟି ଆଳସ୍ୟତା ଯୋଗୁଁ ଦୁଃଖ ପାଏ। ତେଣୁ ସମସ୍ତେ ଆଳସ୍ୟତା ତ୍ୟାଗ କରି ପ୍ରତିଦିନ ପ୍ରତି ମୁହୂର୍ତ୍ତକୁ କାମରେ ଲଗାନ୍ତୁ। ଯିଏ ଯେକୌଣସି କାମ କରୁ ପଛେ ସେ କାମ କରନ୍ତୁ। ବସିଯିବା, ଶୋଇବା, କରିବା, ହଁ କରିବି, ଆଜି କରିବି, କାଲି କରିବି, ଏଭଳିଆ ବର୍ଷ ବର୍ଷ ଗଡ଼ିଯିବ। ତେଣୁ ଆମେମାନେ ପ୍ରତି ମୁହୂର୍ତ୍ତକୁ, ପ୍ରତିଦିନକୁ କାମରେ ଲଗାଇବା। ମୋ ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହେଇଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।